ଯଦି ଆପଣଙ୍କୁ କେବେ ପଚରାଯାଏ ଯେ ଦୁନିଆର ସବୁଠାରୁ ବଡ଼ ଓ ଦାମୀ ଜିନିଷ କ'ଣ, ତେବେ ଆପଣ କ'ଣ କହିବେ? ଉତ୍ତର ଆଜ୍ଞା, ଟଙ୍କା। ଆଜିର ସମୟରେ ଯାହା ପାଖରେ ଟଙ୍କା ଥାଏ ସେ ଧନୀ। ଟଙ୍କା ଏମିତି ଏକ ଜିନିଷ ଯାହା ସବୁଠୁ ଦାମିକିଆ ଏବଂ ଜରୁରୀ ଜିନିଷ। ଏହା ବିନା କୌଣସି କାମ କରିବା ଅସମ୍ଭବ। ସେଥିପାଇଁ ଗରିବ ଲୋକମାନେ ନିଜର ସ୍ୱପ୍ନ ଏବଂ ଇଚ୍ଛାକୁ ପୂରଣ କରିପାରିନଥାନ୍ତି, କାରଣ ସେମାନଙ୍କ ପାଖରେ ଟଙ୍କାର ଅଭାବ ରହିଥାଏ। ଟଙ୍କା ଦ୍ୱାରା ଭୌତିକ ବସ୍ତୁ ପ୍ରାପ୍ତ ହୋଇଥାଏ। ଟଙ୍କା ପାଇଁ ବ୍ୟକ୍ତି କଠିନ ପରିଶ୍ରମ କରେ, କିନ୍ତୁ ସମସ୍ତଙ୍କୁ ଟଙ୍କା ଅଧିକ ମିଳିନଥାଏ। ଏହାର କାରଣ ତାଙ୍କର ଭାଗ୍ୟ ମଧ୍ୟ ହୋଇଥାଏ। ଯାହା ଭାଗ୍ୟରେ ଯେତେ ଟଙ୍କା ଥାଏ ତାହା ପ୍ରାପ୍ତ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଧନବାନ ହେବା ପୂର୍ବରୁ କେଉଁ ସବୁ ସଂକେତ ମିଳିଥାଏ। ଆଜ୍ଞା ହଁ, କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଥମରୁ ଧନୀ ହୋଇନଥାନ୍ତି, କିନ୍ତୁ ଏକ ଭଲ ସମୟ ଆସିବା ପରେ ସେମାନଙ୍କ ପାଖକୁ ଧନର ଆଗମନ ହେବା ଆରମ୍ଭ ହୋଇଯାଏ ଆଉ ସେମାନେ ଗରିବରୁ ଧନୀ ହୋଇଯାଆନ୍ତି। ସେମାନଙ୍କର ସବୁ ଇଚ୍ଛା ପୂରଣ ହୋଇଯାଏ। ତେବେ ଏହା ସମ୍ବନ୍ଧରେ ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। କିଛି ସଂକେତ ଅଛି ଯାହାକୁ ଦେଖିବା ପରେ ଆପଣ ଜାଣିଯିବେ ଯେ ଆପଣ ଧନବାନ ହେବାକୁ ଯାଉଛନ୍ତି ନା ନାହିଁ। ଝିଟିପିଟି ଦେଖିବା। ଅନେକ ଏହି ଜୀବକୁ ଦେଖିଲେ ଡରିଯାଆନ୍ତି। ଝିଟିପିଟି ଦେଖିବା ଅଶୁଭ ମନାଯାଏ। କିଛି ଲୋକ ଝିଟିପିଟିକୁ ଦେଖି ସେମାନଙ୍କୁ ମାରି ଦେଇଥାନ୍ତି, କିନ୍ତୁ ଶାସ୍ତ୍ର ଅନୁଯାୟୀ ଏହା ଠିକ୍ ନୁହେଁ। ଝିଟିପିଟିକୁ ନେଇ ଅନେକ କଥା ଶାସ୍ତ୍ରରେ କୁହାଯାଇଛି। ତୁଳସୀ ଗଛ ପାଖରେ ଝିଟିପିଟି ବୁଲିବାର ଦେଖାଗଲେ ତାହା ଶୁଭ ସଂକେତ ହୋଇଥାଏ। ଏହାପରେ ଆପଣ ଜାଣିବେ ଯେ ଆପଣଙ୍କ ଜୀବନରେ ଧନର ଆଗମନ ହେବାକୁ ଯାଉଛି। ସେହିପରି ଝିଅମାନଙ୍କର ବାମ ପାର୍ଶ୍ୱରେ ଏବଂ ପୁଅମାନଙ୍କର ଡାହାଣ ପାର୍ଶ୍ୱରେ ଯଦି ଝିଟିପିଟି ପଡ଼ୁଛି, ତାହେଲେ ତାକୁ ମଧ୍ୟ ଶୁଭ ମନାଯାଏ। ସ୍ୱପ୍ନରେ କିଛି ଜିନିଷ ରହିଛି, ଯଦି ଆପଣ ତାକୁ ଦେଖୁଛନ୍ତି ତାହେଲେ ଆପଣ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି ବୋଲି ଭାବି ନିଅନ୍ତୁ। ଏହା ଶାସ୍ତ୍ରରେ ଲେଖା ଅଛି। ଯଦି ସ୍ୱପ୍ନରେ ଆପଣ ପେଚା, ଶଙ୍ଖ, ଝାଡ଼ୁ, ହାତୀ, ଗୋଲାପ ଫୁଲ ଦେଖିଥାନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଦିଏ। ସକାଳୁ ଝାଡ଼ୁ ଲଗାଇବା। ପ୍ରତ୍ୟେକ ଘରେ ସଫାସୁତୁରା ପାଇଁ ଝାଡ଼ୁର ବ୍ୟବହାର କରାଯାଏ। ଶାସ୍ତ୍ର ଅନୁଯାୟୀ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ। ଝାଡ଼ୁକୁ କେବେ ବି ପାଦରେ ସ୍ପର୍ଶ କରନ୍ତୁ ନାହିଁ। ସକାଳ ସମୟରେ ଆପଣ ଯଦି କାହାକୁ ଝାଡ଼ୁ ଲଗାଉଥିବାର ଦେଖନ୍ତି, ତେବେ ତାହା ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଗୃହକୁ ଜଲ୍ଦି ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ପକ୍ଷୀ ବସା ବାନ୍ଧିବା। ଅନେକ ଲୋକଙ୍କ ଘରେ ପକ୍ଷୀ ବସା ବାନ୍ଧିଲେ ସେମାନେ ଭାଙ୍ଗି ଦେଇଥାନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଯଦି ଆପଣଙ୍କ ଘରର କୋଣରେ ବା ଛାତ ଉପରେ କୌଣସି ପକ୍ଷୀ ବସା ବାନ୍ଧନ୍ତି, ତେବେ ଆପଣ ଧନବାନ ହେବାର ସୂଚକ ହୋଇଥାଏ। ଯଦି ବସାରେ ପକ୍ଷୀ ଅଣ୍ଡା ଦେଇ ଛୁଆ ଜନ୍ମ କରେ, ତେବେ ଆପଣଙ୍କ ଘରେ ଉନ୍ନତି ହେବାକୁ ଯାଉଛି। ରାସ୍ତାରେ ଟଙ୍କା ମିଳିବା। ଯଦି କୌଣସି ବ୍ୟକ୍ତିଙ୍କୁ ରାସ୍ତାରେ ଟଙ୍କା ପଡ଼ିଥିବାର ଦେଖାଯାଏ, ତେବେ ତାହା ମଧ୍ୟ ମାତା ଲକ୍ଷ୍ମୀଙ୍କ ଆଗମନର ସଂକେତ ଦେଇଥାଏ। ଯଦି ଆପଣଙ୍କୁ 1 ଟଙ୍କା ବି ମିଳୁଛି, ତେବେ ତାହା ଆଲମାରିରେ ରଖନ୍ତୁ। ଏମିତି କରିଲେ ଜୀବନରେ ଉନ୍ନତି ହେବ। ତେବେ ଆଶା ଅଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ। ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।